ଆଜିର ଏ ସଭାର ନାଁ ହେଉଛି ବିଶାଳ ମୋଦି ଗ୍ୟାରେଣ୍ଟି ଜନସଭା। ମୋଦି ମାନେ ଗ୍ୟାରେଣ୍ଟି, ମୋଦି ହେ ତୋ ମୁମକିନ ହେ। ଇଏ କେବଳ ଓଡ଼ିଶାରେ ନୁହଁ, ଆଜି ସମଗ୍ର ବିଶ୍ୱରେ ସବୁ ନେତା ଜାଣିଛନ୍ତି ଯେଉଁଠି ଶ୍ରୀମାନ ନରେନ୍ଦ୍ର ମୋଦି ଛିଡ଼ା ହେଇକି ଯାହା କହିଛନ୍ତି ତାହା ହବ ହବ ହବ। ବନ୍ଧୁଗଣ, ଏଇ ସେ ନରେନ୍ଦ୍ର ମୋଦି ଯେତେବେଳେ 2014ରେ ସିଏ ଭାରତର ପ୍ରଧାନମନ୍ତ୍ରୀର ଶପଥ ନେଇଥିଲେ, ନରେନ୍ଦ୍ର ମୋଦି କହିଥିଲେ କି ଏ ଦେଶରେ ମୁଁ କଂଗ୍ରେସ ମୁକ୍ତ ସରକାର ଦେବି, ଏ ଦେଶରେ ଗରିବଙ୍କ ପାଇଁ କାମ କରିବାର ଯୋଉ ଛଦ୍ମ ରୂପ ଧାରଣ କରିକି କଂଗ୍ରେସ କେବଳ ଆଡମ୍ବର କରୁଥିଲା କି ହମାରା ହାତ ଗରିବ କେ ସାଥ, ତାହା ସତ୍ୟ ନୁହଁ। ଗରିବଙ୍କ ସାଙ୍ଗରେ ଛିଡ଼ା ହେଇକି ମୁଁ ଗରିବଙ୍କର ଗ୍ୟାରେଣ୍ଟି ନେବି। ଆଜି ଆପଣ ଦେଖନ୍ତୁ ଗରିବଙ୍କ ଘର ଉପରେ ଛାତ କିଏ ଦେଲା, ପିଏମ୍ ଆବାସ ଯୋଜନା ମାଧ୍ୟମରେ ମୋଦି ଦେଲେ। ଗରିବଙ୍କୁ ଅନ୍ୟ ସହାୟ ଯୋଜନା ମାଧ୍ୟମରେ ମାଗଣା ଚାଉଳ 80 କୋଟି ଭାରତୀୟଙ୍କୁ କିଏ ଦେଲା, ମୋଦି ଦେଲେ। ଆଜି ପୁରା ବିଶ୍ୱ ଅଚମ୍ବିତ ହେଇକି ଅନେଇଲା, କରୋନା ହେଲା କରୋନା, ପୁରା ବିଶ୍ୱ ହସିଲା, କହିଲା ସମ୍ଭବ ନୁହେଁ 140 କୋଟି ଭାରତୀୟ ଇଏ ପୋକ ମାଛି ପରିକା ଗଡ଼ି ପଡ଼ିବେ, ଆଙ୍କୁ ବଞ୍ଚେଇବା ସମ୍ଭବ ନୁହଁ। ମୋଦି କହିଲେ ମୋଦି ହେ ତୋ ମୁମକିନ ହେ, ମୁଁ ବନେଇବି, ମୁଁ କରୋନାର ଭ୍ୟାକ୍ସିନ ବନେଇକି ଦେଖେଇବି। ବନ୍ଧୁଗଣ, ଗୋଟିଏ ନୁହଁ ଦୁଇଟି ସ୍ୱଦେଶୀ ଭ୍ୟାକ୍ସିନ ମୋଦି ବନେଇଲେ। ଆପଣମାନେ ଏଠି ଜନସମୁଦ୍ର ରୂପରେ ବସିଛନ୍ତି, ଯେଉଁମାନେ ମୋଦିଙ୍କ ଭ୍ୟାକ୍ସିନ ନିଃଶୁଳ୍କ ପାଇଛନ୍ତି ଟିକେ ହାତ ଟେକିକି ମୋଦିଙ୍କୁ ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ଆଶୀର୍ବାଦ ଦେଉଛନ୍ତି ଆମେ ଜାଣିବା ସେମାନେ ମୁଫ୍ତ ଭ୍ୟାକ୍ସିନ ପାଇଛନ୍ତି। ଦେଖନ୍ତୁ ଆଜ୍ଞା ମନମୋହନ ଭାଇ, ଦେଖନ୍ତୁ ସମସ୍ତେ ଭ୍ୟାକ୍ସିନ ପାଇଛନ୍ତି, ଟିକେ ମୋଦି ମୋଦି କହିକି ମୋଦିଙ୍କୁ ଆଶୀର୍ବାଦ ଦେବା, ଆମେ ଜନତା ଆଶୀର୍ବାଦ ଦେବେ, ମୋଦି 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 ମୋଦି। ଆମର ଜୀବନର ରକ୍ଷା ମୋଦି କରିଛନ୍ତି, ଆମେ ତାଙ୍କୁ ପଦ୍ମ ଚିହ୍ନରେ ଆଶୀର୍ବାଦ ଦେଇକି ବିଜୟୀ କରି ପୁଣି ଥରେ ପ୍ରଧାନମନ୍ତ୍ରୀ ବନେଇବି। ଶେଷରେ କେବଳ ଏତିକି କହିବି, 500 ବର୍ଷର ଅପେକ୍ଷା ଥିଲା, ଆପଣଙ୍କ ଅପେକ୍ଷା, ଆମର ଅପେକ୍ଷା, ସବୁ ସନାତନୀଙ୍କ ଅପେକ୍ଷା ଥିଲା। ଯୋ ଲୋକ ସନାତନକୁ ମାନତେ ହେ 500 ବର୍ଷୋଂ ସେ ଶାନ୍ତି ପ୍ରିୟ ତରିକେ ସେ ଉନ୍ ଲୋଗୋନେ ଅପନେ ଆରାଧ୍ୟ ଭଗବାନ ଶ୍ରୀରାମ କେ ଲିଏ ସଂଘର୍ଷ କିଆ ଥା। ଆଜ ସନାତନୀୟୋଁ କା ୟେ ସଂଘର୍ଷ, ଆଜି ସନାତନୀମାନେ ଯୋଉ ସଂଘର୍ଷ କରୁଥିଲେ ସେ ସଂଘର୍ଷକୁ ତାର ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାର କାମ କିଏ କରିଛି, ତ ସେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଭବ୍ୟ ରାମ ମନ୍ଦିରର ନିର୍ମାଣ ହେଇଛି, ଆଜି ଆକାଶରେ କେବଳ ଗୋଟେ ସ୍ୱର ଜୟ ଶ୍ରୀରାମ ଜୟ ଶ୍ରୀରାମ ଗୁଞ୍ଜିତ ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।